ସରିଲା ମାଟ୍ରିକ ଦେଖା ଖାତା। କେଉଁ ତାରିଖ ସୁଦ୍ଧା ବାହାରିବ ଆପଣଙ୍କ ରେଜଲ୍ଟ? କଟକସ୍ଥିତ ହେଡ଼୍ ଅଫିସରେ ପହଞ୍ଚିଲା ଆପଣଙ୍କ ଖାତା। ଆସନ୍ତୁ ଜାଣିବା ଫୁଲ୍ ଡିଟେଲ୍ସରେ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ନିକଟକୁ ସେୟାର କରନ୍ତୁ। 55ଟି କେନ୍ଦ୍ରରେ ଚାଲିଥିଲା ଆପଣଙ୍କ ମୂଲ୍ୟାଙ୍କନ ପ୍ରକ୍ରିୟାଟି ଚାଲିଥିଲା 55 ସେଣ୍ଟରରେ। ପ୍ରତି ଡାଟା ଅପରେଟର 3 ଜଣ ଲେଖାଏଁ ପ୍ରତି ଡାଟା ଅପରେଟର ଥିଲେ, ଯାହାକି BSI ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଧାର୍ଯ୍ୟ କରିଛି ଯେ କି ଏପ୍ରିଲ 30 ସୁଦ୍ଧା ଏହାର ପବ୍ଲିସିଟ୍ କରିବ ଆପଣଙ୍କ ରେଜଲ୍ଟ। ସେଥିପାଇଁ ଆପଣମାନେ ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ ଏବଂ କେଉଁଠି ଆପଣ ଦେଖିବେ ତାହା ମୁଁ ଏହି ଚ୍ୟାନେଲରେ ଆଗାମୀ ଦିନମାନଙ୍କରେ ତାହା ଆପଣ ନିକଟରେ ପ୍ରକାଶ କରିବି। ଏବଂ ଆପଣ ଯେଉଁ ପରୀକ୍ଷା ଦେଇଛନ୍ତି କିପରି ଆପଣଙ୍କ ଫ୍ୟୁଚର କାଉନସେଲିଂ ମଧ୍ୟ ଏଇଥିରେ କରାଯାଏ ଏବଂ ମୋଟିଭେସନାଲ୍ ଭିଡ଼ିଓ ଏବଂ କ'ଣ କେମିତି ପଢ଼ିଲେ ସହଜରେ ଆପଣ ଗଭର୍ଣ୍ଣମେଣ୍ଟ ଚାକିରିଟି କ୍ରାକ୍ କରିପାରିବେ ତାହା ମଧ୍ୟ ଏହି ଚ୍ୟାନେଲରେ କୁହାଯାଏ। ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥି ବନ୍ଧୁଙ୍କ ନିକଟରେ ଏହା ପହଞ୍ଚାନ୍ତୁ ଏବଂ ଯାହା ଏକ ଓଡ଼ିଶା ସରକାର ଯାହା ଏକ ନେଇଛି ଯୁଗାନ୍ତକାରୀ ପଦକ୍ଷେପ, ତାହା ଏପ୍ରିଲ 30 ସୁଦ୍ଧା ଏହା ଡିକ୍ଲେୟାର କରିଦେବ ଏବଂ ଏହିପରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ଦେଖିଲି।